ତୁମମାନେ ମୋତେ କ'ଣ କିଛି କହିବନି? ଏଇ ଫୁଲ ଉଦ୍ୟାନରେ ଏମିତି ଖେଳି ଖେଳି ନାଚି ତଳ ରାଜବାସକୁ ଫେରିଯିବା। ତୁମେମାନେ ଗୋଟେ କିଛି କଥା କୁହ। ଆରେ ହଁ କ'ଣ ବା କହିବୁନି ମ? କୁହ ମ, ତୁମେ ହେଉଛ ମୋ ପିଲାଦିନର ସାଙ୍ଗସାଥି ପୌଲମାନେ। ଆରେ ବା ହଁ ଆମେ ତ ତମ ସହଚରୀ। ହଁ ଆମେ ତମକୁ କ'ଣ ପାଇଁ କହିବୁନି ମ? ତୁମେ କ'ଣ ମୋତେ କିଛି କହିବନି? ମୁଁ କହି କହି ପରେ ଠକିଗଲି। ତୁମେ ଗୋଟେ କିଛି କଥା କହି ମୋ ମନକୁ ଟିକେ ସାନ୍ତ୍ୱନା ଦିଅ। କାହିଁକି ନା ଏ ଯୌବନରେ ଏ ବୟସରେ ମଧ୍ୟ ମୋତେ ରହି ହେଉନି ପରା। ଆରେ କଲ୍ୟାଣ କହିବା କି ନାହିଁ ମ? ଆରେ କୁହ ନା। ତାହେଲେ ଶୀଘ୍ର ଶୀଘ୍ର କୁହଲୋ ପୌଲମାନେ। ପିଲାନ ବୟସ 16-17 ବିଜୁଆଛ ଯେ ବାଟରେ ସୁନ୍ଦର ହଇଲୋ ବଲି ମକର କେନ୍ତା କରି ତୁମେ ଏକଲା ରହୁଛ ଲାଗୁଅଛେ ବରା ଡର। କାହିଁକି ଏମିତି ତରବର ହେଇ ନାଚୁଛ ମ? ତୋର ତୁମକୁ ଗୋଟେ ପ୍ରେମର ହୋଇଯାଇଥିବ। ସତ କହୁଛ? ତାହେଲେ ଆଉ ଟିକେ ହେଉ ମ। ଠିକ ଅଛି ଫୁଟି ଅଛି କହିଲି କସିକ ଖରାପ ଖରାପ ଦିଶେ